ସକାଳଟାରେ ଗୋବର ଦେଉଛୁ, ଆଜି ବର୍ଷା ହବ ନା କି? ତୁ ତ ସକାଳଟାରେ ଗୋବର ଦେଉଛୁ। ଦେଖନ୍ତୁ ଆଜି ଆମର ସକାଳେ ଗୋବର ଦିଆହେଉଛି, ଆଉ ଏଇଠି ଆମର ଧାନ ଶୁଖା ହବ। ଏ ଧାନ ସିଝା ପାଣିରେ ନେଇ ଗୋବର ଦେଉଛୁ, ବାଲ୍ଟିରେ ରଖା ହେଇଛି ଆମର ଗୋବର। ଏତିକି ବଡ଼ ଏରିଆରେ ହବ, ହେଇଯିବ। ବର୍ଷା ଯଦି ଆସିବ ହେଲେ ବେକାର ହେଇଯିବ ତ ପରିଶ୍ରମ। ଏଇଟା ଆମର ଗୋଟେ କୁକୁଡ଼ା ଅଛି, ଦେଖନ୍ତୁ ବୁଲୁଛି। ଏଇଠି ଧାନ ସିଝା ହେଉଛି, ଆଉ ସେଇଠି ଗୋବର ଦିଆ ହେଉଛି। ସେଇଠି ଶୁଖିଲେ ଏଇ ଧାନ ଗୁଡ଼ା ସିଝେଇକି ସେଇଠି ଶୁଖେଇବା। ଦୁଇଟା ହାଣ୍ଡିରେ ଅଛି, ମାଟି ହାଣ୍ଡିରେ ଗୋଟେ ସିଝା ହବ। ଆଉ ଚାଲନ୍ତୁ ଆଜି କ'ଣ ଆଇଟମ୍ ବନେଇବା। ଦେଖନ୍ତୁ ଆମର ସୁଜିନା ଶାଗ ଆଜି ହବ ନାହିଁ, ଯା କୁଢ଼ା ଯା। ଏଇଟା କୁଢ଼ା ଆଉ ଗୋଟେ ସେ ଉପରେ ଉପରେ ଅଛି। ଏତିକି ହେଇଯିବ, ଏଇଟା ଗଛରେ ଗୋଟେ ଝୁଲିକି ଅଛି। କେତେଟା ଇଏ ହେଲା କି? ତିନିଟା। ଏଇଠି ମାକୁ ରୁଚେ ସାଙ୍ଗ ଦେ, ଜଲ୍ଦି ହବ, ରୁଚି ଦିଅ। ଦେଖନ୍ତୁ ଏଇନା ଆମ ରୁଚା ସରିଯାଇଛି, ଏଇନା ଭଜା ହବ। ଏଇଆ ଛେଳିକୁ ଦେଇଦେ, ଯା ଆମର କଢ଼େଇ ଫଢ଼େଇ ଆଣ, ସବୁ ରେଡ଼ି କର। ଏଠି କାଠ ଦୁଇଟା ଅଛି, ଏ ଛୁଆ ସେ କାଠ ଚୁଲିରେ ପକା, ଚୁଲିରେ ନିଆଯାଉ। ଏଇନା ରେଡ଼ି ହେଇଗଲା ଆମର କଢ଼େଇ, ବସିଲାଣି ଚୁଲିରେ, ଶାଗ ଟିକେ ଧୁଆ ହବ। ଆଉ ଏଠି ଦେଖନ୍ତୁ ଆମ ଝିଅ ରାଗିକି ରସୁଣ ଛଡ଼ଉଛି, ମୁହଁ ତଳକୁ କରିକି। ଏଇଟାରେ ଗୋଟେ ଛଡ଼େଇଛି ଆଉ ଦୁଇଟା ଧରିଛି, ଏଇଟା ଛଡ଼େଇ ସାରିକି ଛେଚି ଦେ। ଗରମ ହେଇଗଲା, ଆମର ସୁଜିନା ଶାଗରେ ତେଲ ଦିଆ ହବନି, ଖାଲି ସିଝା ହବ। ଛେଚିବେ,
ଇଆଡ଼େ ଚାହ ନା କି ପାଇଁ ରାଗୁଛୁ କହ, କହ କି ପାଇଁ ରାଗୁଛୁ? ନା ଭୋକ ଲାଗୁଛି, ଜଲ୍ଦି ଲାଗିଲେ ସିନା ତରକାରୀ ହେବ, ହେଲେ ସିନା ଖାଇବୁ। ଛେଞ୍ଚି ଦେଲୁ ତ ରସୁଣ, କେମିତି ଛେଚିଲୁ? କାଇଁ ସବୁ ଆକୁ ଗୁଣ୍ଡ କରିସାରିଛି, ତିନିଟା ରସୁଣ ବି ସରିଯାଇଛି, ଆମର ତିନିଟା ରସୁଣ ଥିଲା, ଏହାକୁ ଦେଇଦେବା, ଗରିବ ଅନୁଷ୍ଠାନ। ଲୁଣ ଦିଆ ହେଲା, ଦିଅ ଏଇନା ଆମର ରସୁଣ ପକେଇ ଦିଅନ୍ତୁ। ସବୁ ଛେଚିକି ଗୁଣ୍ଡ କରିସାରିଛି, ଦେଖନ୍ତୁ ଆମର ଶାଗ ସିଝା ହେଇଗଲାଣି। ଚାଲନ୍ତୁ ଏବେ ଖାଇବା ପଖାଳ ସହିତ। ଆମର ସୁଜିନା ଶାଗ ସିଝା ରେଡ଼ି ହେଇଗଲାଣି, ଆଉ ପଖାଳ ଭାତ ଏଇନା ଖାଇବା। ଲଙ୍କା ଗୋଟେ ଦିଅନ୍ତୁ, ଏଇ ଶାଗ ଆମେ ସିଝା କରିଛୁ ରସୁଣ ଦେଇକି, ଆଉ ଏମିତି ଖାଇଲେ ଆପଣମାନେ ନିହାତି ଆରୋଗ୍ୟ ରହିବେ, ଦେହ ପ୍ରତି ଭଲ ଏମିତି ଖାଇଲେ। ଆଉ ଏବେ ଆମେ ଖାଇବା, ଆଉ ଏଇ ଯେ ଖରା ହେଉଛି, ତେଲ ମସଲା ଖାଇଲେ ପୁରା ଦେହ କି ହେଇଯିବ। ଆମର ଝିଅ ଆସିଲା ଏଇନା, ବଢିଆ ଅଛି ଶାଗ ଭଜା। ତୋରାଣୀ ସରିଗଲା ଯେ, ଏତି ଶୁଣ ଆଇନା ଟିକେ ପାଣି ଆଣିବେ, ତୋରାଣୀ ଶୋଷ ଲାଗିଥିଲା। ସେ ଗିଲାସ ଏଇଠି ଏଇଠି ଏଇଟା ବାଲ୍ଟି ପାଣି ଆଣ, ଏଇଠି ଭାତରେ ଢାଳିଦେ, ଏଠି ଢାଳିଦେ, ହଁ ସେତିକି ସେତିକି। ଏଠି ଆମ୍ବ ଚଟଣି ଥିଲା, ଆଣ ଟିକେ, ଅଳ୍ପ ଏଠି ହାତରେ ଚାମୁଚରେ ଦେ, ନହେଲେ ସେଇଟାରେ ଏଇଟାରେ ଦେ ଅଳ୍ପ, ହଁ ହଁ ସେତିକି, ହଁ ଆମ୍ବ ଚଟଣି ହେଇଛି।
তোরাণী ঠিক তোরাণী বি বড়িয়া লাগুছে এই খরারে। বড়িয়া শান্তি লাগলা এইনা পখাল খাইকি। আউ আজিকা খাইবা ভিডিও আমি এইটি শেষ করুছু। আপন মানে যদি আমার ভিডিওকে দেখু থানতে হলে আমার চ্যানেলটিকে সবসক্রাইব করন্তু, আমাকে টিকে সপোর্ট করন্তু। কালি আরি নিয়ে আসবা অলগা আইটম গুটে।